ଦେଖନ୍ତୁ, ରାସ୍ତା ଯାହା ସମୀକ୍ଷାରୁ ଜଣାପଡ଼ିଲା, ଗୋଟେ ଦୁଇଟି କଣ୍ଟ୍ରାକ୍ଟର କାମ ଭଲରେ ଆରମ୍ଭ କରିନାହାନ୍ତି। ବାକି ବଜାରର ରାସ୍ତା କାମ ସ୍ଲୋ ପାଇଁ ଆମେ ସମସ୍ତେ ଚିନ୍ତିତ ଥିଲୁ। ଆଜି ତା'ର ଏଗ୍ରିମେଣ୍ଟ ଦେଖିଲୁ, କଣ୍ଟ୍ରାକ୍ଟର ସହିତ କଥା ହେଲୁ, ଯେଉଁ ଯନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ବି ଆସିଥିଲେ, କଥା ହେଲୁ। ସେମାନେ 3 ମାସ ଭିତରେ ବଜାରର ସମ୍ପୂର୍ଣ୍ଣ ରାସ୍ତା କାମ କମ୍ପ୍ଲିଟ୍ କରିଦେବେ। ଆଉ ଯେଉଁମାନେ ସ୍ଲୋ କରିଛନ୍ତି, ସବ୍ଲେଟ୍ କରିଛନ୍ତି, ସେମାନଙ୍କ ପାଇଁକି ଇନ୍ଷ୍ଟ୍ରକ୍ସନ୍ ଗଲା କି ସେମାନେ ତୁରନ୍ତ ଭାବେ ବର୍ଷା ପୂର୍ବରୁ ଯେଉଁ କାମ ସାରିବା କଥା ସାରିଦେବେ। ସମସ୍ତେ ଏଗ୍ରିମେଣ୍ଟ ପିରିୟଡ୍ ଭିତରେ କାମ ସାରିବେ, ଏଗ୍ରିମେଣ୍ଟ କାହାର ବଢ଼ିବନି, ଏଇଟା ଆମେ ଡିପାର୍ଟମେଣ୍ଟକୁ ଇନ୍ଷ୍ଟ୍ରକ୍ସନ୍ ଦେଲୁ। ଡାକ୍ତରଖାନା ଆସିଥିଲି, ଦେଖିଲେ ଅନେକ ପେସେଣ୍ଟ ଜ୍ୱରରେ ଅଛନ୍ତି, ଗୋଟିଏ ମାତ୍ର ଡାକ୍ତର ଅଛି ଯିଏ 100 ପାଖାପାଖି ପେସେଣ୍ଟ ଅଛନ୍ତି, ୱାର୍ଡ଼ରେ ବି ଲୋକ ଭର୍ତ୍ତି ହୋଇଛନ୍ତି, ତାଙ୍କୁ ଦେଖୁଛନ୍ତି। ପାଖାପାଖି 6 ଜଣ ଡକ୍ଟର ଏଠି ପୋଷ୍ଟିଂ ହୋଇଛନ୍ତି, 4 ଜଣ ଏଠି ରହୁନାହାନ୍ତି, 2 ଜଣ ସିଫ୍ଟରେ ରହୁଛନ୍ତି। ମୁଁ ଗଲା ପରେ ତା'ର ରିଭ୍ୟୁ ନେବି ଡିପାର୍ଟମେଣ୍ଟଠୁ, କ'ଣ ପାଇଁକି 5ଟା ଡକ୍ଟର ଭିତରୁ 3ଟା ଏଠି ରହୁନାହାନ୍ତି ବୋଲି। ବାକି ନର୍ମାଲି ଯେଉଁ ଅସୁବିଧା ଅଛି, ଡକ୍ଟରଙ୍କ ସହିତ ମୁଁ କଥା ହୋଇଛି, ତୁରନ୍ତ ବେଗରେ ନିମାପଡ଼ାକୁ ଏକ ଫୁଲ୍ ଫ୍ଲେଜ୍ ଡକ୍ଟର ଦେଇ ହସ୍ପିଟାଲ କରିବା ପାଇଁ ଆମ ସରକାର ଚେଷ୍ଟା। ଦେଖନ୍ତୁ, ଆମେ ସରକାରକୁ ଆସିଲା ପରେ ସମସ୍ୟାର ସମାଧାନ କରିବାର ବାଟ କରିବୁ। ଯେଉଁ ସମସ୍ୟା ଅଛି ଆମ ନଜରକୁ ଆସିଲା, ଯାହା ଡକ୍ଟରଙ୍କ ସହିତ ମୁଁ କଥା ହେଲି, ପାରାମେଡ଼ିକାଲ ଷ୍ଟାଫ୍ଙ୍କ ସହିତ କଥା ହେଲି, ପେସେଣ୍ଟଙ୍କ ସହିତ କଥା ହେଲି, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସମସ୍ତଙ୍କ ସହିତ କଥା ହେଲି, ଯାହା ସମସ୍ୟା ଏଠି ଡକ୍ଟର ଯଦି 5 ଜଣ ଫୁଲ୍ ଫ୍ଲେଜ୍ ଏଠି ରୁହନ୍ତେ, ମାନେ ପର୍ ଡେ ପେସେଣ୍ଟ 500ରୁ 800 ଆସୁଛନ୍ତି ବୋଲି ଏଠି ମେଡ଼ିକାଲ ଅଫିସର କହୁଛନ୍ତି। ତା ମାନେ ଇଟ୍ ଇଜ୍ ଦ ହାଇଏଷ୍ଟ ଇନ୍ ଡିଷ୍ଟ୍ରିକ୍ଟ। ଆମେ ଯଦି CDMO ଅଫିସ୍ ଯେଉଁ ମେନ୍ ଡାକ୍ତରଖାନା ଛାଡ଼ିଦେଲେ ପୁରୀର, ତାପରେ ସବୁଠୁ ହାଇଏଷ୍ଟ ପେସେଣ୍ଟ ହେଉଛନ୍ତି ନିମାପଡ଼ାରେ। ଯଦି 500ରୁ 800 ଗୋଟେ କି 2ଟା ଡକ୍ଟର ଦେଖିବେ, ଇଏ ନିଶ୍ଚିନ୍ତ ଭାବେ ରୋଗୀଙ୍କ ସହିତ ଅନ୍ୟାୟ ହେଉଛି। ତେଣୁ ଆମେ ଚେଷ୍ଟା କରିବୁ ତୁରନ୍ତ ବେଗରେ ଯେଉଁ ଡକ୍ଟରମାନେ ଛୁଟିରେ ଅଛନ୍ତି, କାହିଁକି ଛୁଟିରେ ଅଛନ୍ତି, ସମସ୍ତେ ପର୍ସନାଲ ଇଲନେସ୍ ଦେଖାଇ ଅଛନ୍ତି, ଡାକ୍ତରମାନେ କାହିଁକି ବେମାର ଅଛନ୍ତି, ତା'ପରେ ବି ଆମେ ନିଶ୍ଚିନ୍ତ ଭାବେ ଆଜି ମୁଁ CDMOକୁ କହିବି ବାଟରେ ଗଲାବେଳେ, ଏବଂ ତୁରନ୍ତ ବେଗରେ ଏଠି ଫୁଲ୍ ଫ୍ଲେଜ୍ ଡକ୍ଟର ଆସିବେ। ନିମାପଡ଼ା ଏକ ଫୁଲ୍ ଫ୍ଲେଜ୍ ହସ୍ପିଟାଲରେ କାମ କରିବ, ଏଇଟା ଦେଖିବା ଦାୟିତ୍ୱ ମୋର, ମୁଁ ଦେଖିବି। ବେଆଇନ ଯେଉଁ ଭାବରେ ରଖାଯାଇଛି ମେଡ଼ିସିନ ଷ୍ଟୋର ଗୁଡ଼ାକ ଯେଉଁ କରାଯାଇଥିଲା, ସରକାରଙ୍କ ଯେଉଁ ନିର୍ଦ୍ଦେଶ ଥିଲା ମେଡ଼ିକାଲ ପରିସରରୁ ମେଡ଼ିସିନ ଆଗ ଡକ୍ଟର ଦେବା, ରୋଗୀ ମାନେ ଟ୍ରିଟମେଣ୍ଟ ହୁଅନ୍ତୁ, କାରଣ ଏବେ ବର୍ଷା ଦିନ ଆସିଲାଣି, ଝାଡ଼ା ଜ୍ୱର ଅଧିକ ହେବ, ଲୋକଙ୍କୁ ଚିକିତ୍ସା ସୁବିଧା ମିଳୁ। ଆଉ ବାକି ଯାହା ଅସୁବିଧା ଅଛି, ଯାହା ଯାହା ମୋ ନଜରକୁ ଆସିବ ଆମ ସରକାର ତରଫରୁ, ତାକୁ ତୁରନ୍ତ ଭାବେ ସମାଧାନ କରିବାର ବାଟ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।